ସେମାନଙ୍କ ପାଇଁ ଯାହା ଖେଳ ଥିଲା ପରେ ସେ ଖେଳ କାଳ ପାଲଟିଗଲା। ବଡ଼ଧରା ବୋଟ୍ ବୁଡ଼ି ଘଟଣାରେ ଏମିତି ଚାଲିଗଲା ପିଲାଙ୍କ ଜୀବନ। ବୋଟ୍ର ମଜା ପାଲଟିଗଲା ସଜା। ପିକନିକ୍ ଆସିଥିଲେ ମଜା ମସ୍ତି କରିବାକୁ, ସାଙ୍ଗମାନଙ୍କ ସହ ସେଇ ସୁଖଦ ମୁହୂର୍ତ୍ତ ଦୁଃଖରେ ବଦଳିଗଲା। ସାର୍ମାନଙ୍କ ସହିତ ମୃତ୍ୟୁ ଡାକିନେଲା ସଲିଳ ସମାଧିରେ। ଇଏ ହେଉଛି ଗୁଜରାଟ ବଡ଼ଦାରେ ଘଟିଥିବା ଅତ୍ୟନ୍ତ ଦୁଃଖଦ ବୋଟ୍ ବୁଡ଼ି ଘଟଣା। ବର୍ଷା ଆରମ୍ଭରୁ ଶୀତ ଋତୁକୁ ସମସ୍ତେ ଚାହିଁ ରହିଥାନ୍ତି, କାରଣ ଶୀତ ଋତୁରେ ପିକନିକ୍ ଯିବାର ଉତ୍ସାହ ବଡ଼ଠୁ ଆରମ୍ଭ କରି ସାନ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ରହିଥାଏ। ତେବେ ଆପଣ ଭଲ ଭାବେ ଜାଣିଛନ୍ତି, ଏହି ପିକନିକ୍ ଯିବାର ଇଚ୍ଛା ଖାସ୍ କରି ସ୍କୁଲରେ ପାଠ ପଢ଼ୁଥିବା ପିଲାମାନଙ୍କର ଅଧିକ ରହିଥାଏ। ସେମାନେ ପିକନିକ୍ ଯିବା ଖୁସିରେ ତାଙ୍କ ପାଦ ଆଉ ତଳେ ରୁହେନି, ମା ବାପାଙ୍କୁ କହି ବାହାରିଥାନ୍ତି ପିକନିକ୍ କରି। ହେଲେ ଏହି ପିକନିକ୍ରେ ପିଲାମାନେ ଯାଇଥିବା ବେଳେ ଯଦି କିଛି ଅଘଟଣ ଘଟେ, ତେବେ ସେ ବାପା ମାଆଙ୍କ ମନରେ କ'ଣ ବିତୁଥିବ ଆପଣ ଥରେ ଭାବି ଦେଖନ୍ତୁ। ପିକନିକ୍ରେ ଅଘଟଣ ଘଟି 14 ଜଣ ଛାତ୍ରଛାତ୍ରୀ ଏବଂ 2 ଜଣ ଶିକ୍ଷକଙ୍କ ପ୍ରାଣ ଚାଲିଯାଇଛି। କେତେ କେତେ ବାପା ମା ନିଜ ସନ୍ତାନକୁ ହରାଇଛନ୍ତି, କାହାର ପୁରା କୋଳ ଶୂନ୍ୟ ହୋଇଯାଇଛି ତ କିଏ 2ଟିରୁ ଗୋଟିଏ ପିଲାକୁ ହରାଇଛି। ସେଇଭଳି ଜଣେ ଦମ୍ପତିଙ୍କ କୋଳ ଶୂନ୍ୟ ହୋଇ ଏବେ କେବଳ ମୁଣ୍ଡ ପିଟୁଛନ୍ତି, କାରଣ କେତେ ପୂଜା ପାଠ ପରେ 17 ବର୍ଷ ଅପେକ୍ଷା କରି ସେମାନେ ପିତାମାତା ହେବାର ସୌଭାଗ୍ୟ ଲାଭ କରିଥିଲେ। ହେଲେ ତାଙ୍କର ଏହି ସୁଖରେ କାହାର ନଜର ଲାଗିଗଲା, ତାଙ୍କ ଜୀବନରେ ଘଟିଗଲା ଦୁଃଖର କଳା ବାଦଲ। ଏ ଖୁସି ଆଉ ଖୁସି ହୋଇ ବେଶୀ ଦିନ ରହିଲେନି, ଦୈବ ତାଙ୍କ କୋଳରୁ ଛଡ଼ାଇ ନେଲା 2ଟିଯାକ ସନ୍ତାନକୁ। ଗୁଜୁରାଟର ବଡ଼ଦରା ଜିଲ୍ଲା ହରନି ହ୍ରଦରେ ଡଙ୍ଗା ବୁଡ଼ିରେ ଗୋଟିଏ ଦମ୍ପତିଙ୍କର 2ଟିଯାକ ସନ୍ତାନ ମୃତ୍ୟୁର ଶିକାର ହୋଇଛନ୍ତି, ଯେଉଁ ଦୁର୍ଘଟଣାରେ 14 ସ୍କୁଲ ଛାତ୍ରଛାତ୍ରୀ ଏବଂ 2ଜଣ ଶିକ୍ଷକଙ୍କ ମୃତ୍ୟୁ ହୋଇଛି। ହ୍ରଦରେ ବୋଟ୍ ଓଲଟି ପଡ଼ିବାରୁ ପିକନିକ୍ କରିବାକୁ ଯାଇଥିବା ସନ୍ରାଇଜ୍ ସ୍କୁଲର 16 ଜଣ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ଏହି ମୃତ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 12 ଜଣଙ୍କ ବୟସ 10ରୁ 13 ବର୍ଷ ଭିତରେ, ଉଭୟ ଶିକ୍ଷକଙ୍କ ବୟସ 45 ବର୍ଷ ବୋଲି ଜଣାପଡ଼ିଛି। ତେବେ ବୋଟ୍ରେ ବସିବା କଥା 16 ଜଣ, ହେଲେ କୁହାଯାଉଛି କି ଏଥିରେ ଘଟଣା ସମୟରେ ମୋଟ 34 ଜଣ ବସିଥିଲେ। ଲୋକ ଅଧିକ ଥିବାରୁ ଏହା ଭାରସାମ୍ୟ ହରାଇ ହ୍ରଦରେ ଓଲଟି ପଡ଼ିଥିଲା। କୂଳରେ ଉପସ୍ଥିତ ଥିବା ଲୋକମାନେ ତୁରନ୍ତ ଉଦ୍ଧାର ପାଇଁ ଉଦ୍ୟମ କରିଥିଲେ, ତେବେ ସହଜ ନଥିଲା ସମସ୍ତଙ୍କୁ ଉଦ୍ଧାର କରିବା, କାରଣ ସେମାନଙ୍କ ପାଖରେ ଲାଇଫ୍ ଜ୍ୟାକେଟ୍ ନଥିଲା ଆଉ ଅଧିକାଂଶ ପହଁରା ଶିଖିନଥିଲେ, ତେଣୁ ପାଣିରେ ବୁଡ଼ି 16 ଜଣଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ NDRF ଟିମ୍ ପହଞ୍ଚି ହ୍ରଦରେ ଉଦ୍ଧାର କାର୍ଯ୍ୟ କରିଥିଲେ, ତେବେ ସେତେବେଳକୁ ଅନେକଙ୍କ ଜୀବନ ଦୀପ ଲିଭି ଯାଇଥିଲା। ଏହି ମୃତ ପିଲାଙ୍କ ମଧ୍ୟରେ ରହିଥିଲେ ଗୋଟିଏ ଦମ୍ପତିଙ୍କ 2ଟି ସନ୍ତାନ। ଆପଣମାନେ ହିଁ ଭାବନ୍ତୁ କିଭଳି ସ୍ଥିତିରେ ଥିବେ ଏହି ସ୍ୱାମୀ ସ୍ତ୍ରୀ, ଯିଏ 2ଟି ପିଲାଙ୍କୁ ହରାଇ ନିଃସନ୍ତାନ ହୋଇଯାଇଛନ୍ତି। ତାଙ୍କ ଉପରେ ଛିଡ଼ି ପଡ଼ିଛି ଦୁଃଖର ପାହାଡ଼। ବଡ଼ଦର ଅଜବା ରୋଡ଼ରେ ରୁହନ୍ତି ଏହି ଦମ୍ପତି। ତାଙ୍କର 2ଟି ସନ୍ତାନ ଭିତରୁ ଗୋଟିଏ ପୁଅ ଓ ଅନ୍ୟଟି ଝିଅ। ପୁଅଟି 2ୟ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଝିଅ 3ୟ ଶ୍ରେଣୀରେ ପଢ଼ୁଥିଲା। ବିବାହର ଦୀର୍ଘ 17 ବର୍ଷ ପରେ ବାପା ମା ହେବାର ସୁଯୋଗ ମିଳିଥିଲା ସେମାନଙ୍କୁ। କେତେ ଠାକୁରଙ୍କୁ ପୂଜା କରି ପାଇଥିଲେ ଏହି ପିଲା 2ଟିକୁ, ହେଲେ ଡଙ୍ଗା ବୁଡ଼ି ଦୁର୍ଘଟଣାରେ 2 ସନ୍ତାନ ଆଉ ନାହାନ୍ତି। ଦୈବ ସେମାନଙ୍କଠାରୁ ସବୁ ସୁଖ ଛଡ଼ାଇ ନେଇଛି। ବୋଟ୍ ବୁଡ଼ିଯିବା ପରେ ପରଇରୁ ଉଦ୍ଧାର ହୋଇଥିଲେ 2 ପିଲା। ସେମାନଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା, ହେଲେ ସେଠାରେ ଡାକ୍ତର 2ଙ୍କୁ ବଞ୍ଚାଇ ପାରିନଥିଲେ। ଏହି ଦୁଃଖଦ ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଏଥିସହ ମୃତ ଛାତ୍ରଛାତ୍ରୀଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଏଥିସହ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଆଶ୍ଚର୍ଯ୍ୟ ଲାଗୁଛି,
କି ଶିକ୍ଷକମାନେ ଗାଇଡ୍ ଭାବରେ ଯାଇଥିବା ବେଳେ କିଭଳି ପିଲାଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦିଆଯାଇନଥିଲା। ଏତେ ଛୋଟ ଛୋଟ ପିଲା ବୋଟ୍ରେ ବସିବା ବେଳେ କାହିଁକି ସେମାନଙ୍କୁ ଲାଇଫ୍ ଜ୍ୟାକେଟ୍ ଦିଆଗଲା ନାହିଁ, ଏସବୁର କାରଣ ଖୋଜିବାକୁ ତଦନ୍ତ ହେଉଛି। ହେଲେ ଆଉ କ'ଣ ଫେରି ଆସିବେ ସେହି ପିଲାମାନେ? ପୁଣି କ'ଣ ଦମ୍ପତିଙ୍କ କୋଳ ପୁରି ଉଠିବ? ନା କାରଣ ଯେଉଁ ଭୁଲ ହେବା କଥା ନୁହେଁ ତାହା ହୋଇଛି, ଆଉ ସେହି ଭୁଲର ଶାସ୍ତି ଭୋଗିବାକୁ ପଡ଼ୁଛି ସମସ୍ତଙ୍କୁ। ଦଣ୍ଡ ପାଇଲେ ବି ଏଭଳି ଗୁରୁତର ତ୍ରୁଟି ଆମେ କରିଚାଲିଛେ, ମୃତ୍ୟୁ ହୁଏତ କାହା ହାତର କଥା ନୁହେଁ। ତଥାପି ଦର୍ଶକ ବନ୍ଧୁ, ଟିକିଏ ସଚେତନ ହୁଅନ୍ତୁ, ଦାୟିତ୍ୱବାନ ହୁଅନ୍ତୁ, ନହେଲେ ଏଭଳି କଷ୍ଟ ଭୋଗିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।